ମୋ ନାଁ ରାଜକିଶୋର ବେୟ। ମୁଁ ଆମ ଘର ଭଦ୍ରକ। ମୁଁ ପୁନେରେ ଜବ୍ କରେ ଶାରଦା ମୋଟରରେ ପ୍ରଡକ୍ସନ୍ ଇଞ୍ଜିନିୟର। ମୋର 9 ମନ୍ଥ ଆଟଲିଷ୍ଟ 9 ମନ୍ଥ ହେଲାଣି ମୋର ପେନ୍ ହେଉଥିଲା ଲେଫ୍ଟ ସାଇଡ଼୍ର। ମୁଁ ଚାଲି ପାରୁନଥିଲି ବରାବର, ଚାଲିଲା ବେଳକୁ ପାଦ ପ୍ରବଳ ଜୋର ବିନ୍ଧୁଥିଲା। ମୋ ପାଖକୁ ଓପିଡ଼ିରେ 28 ବର୍ଷର ଆମର ପିଲାଟି ଭଦ୍ରକରୁ ଆସିଥିଲେ। ତାଙ୍କର ଦୀର୍ଘ ବର୍ଷେ ହେଲାଣି, ଗୋଟିଏ ବର୍ଷ ଧରିକିରି ବ୍ୟାକ୍ ପେନ୍ ହେଉଛି, କଣ୍ଟିନ୍ୟୁଅସ୍ ଗୋଡ଼କୁ ପେନ୍ ଯାଉଛି ଏବଂ ତାଙ୍କର ବାଁ ଗୋଡ଼କୁ ବେଶୀ ପେନ୍ ଯାଉଛି ଏବଂ ତାର ୱିକନେସ୍ ବି ହେଇଯାଇଥିଲା। ତାଙ୍କର ଅପରେସନ୍ ଆଗରୁ ଆଙ୍କେଲର ସେଟା ମୁଭମେଣ୍ଟ କମିଯାଇଥିଲା, ଏଗେନଷ୍ଟ ରେଜିଷ୍ଟାନ୍ସ ଚାଲିପାରୁନଥିଲେ, ଛୋଟେ ଛୋଟେ ଚାଲୁଥିଲେ ଏବଂ ସିଭିୟର ପେନ୍ ହେଉଥିଲା। ତ ଆମ ପାଖକୁ ବିଭିନ୍ନ ଜାଗାରେ ଦେଖେଇଥିଲେ, ପୁନେରେ ଦେଖେଇଥିଲେ, ବାହାରେ ବି ମୁମ୍ବାଇରେ ବି ଦେଖେଇଥିଲେ। ସେ ଆମ ପାଖକୁ ଆସିଥିଲେ, ଫିଜିଓଥେରାପି ମେଡ଼ିସିନ ସବୁ ନେଇକିରି ଇମ୍ପ୍ରୁଭ୍ ହେଉଥିଲା। ଆଉ ତାଙ୍କୁ ସର୍ଜରୀ ପାଇଁ ବି ବାହାରେ କୁହାଯାଇଥିଲା, ଡରୁଥିଲେ କାଳେ ସର୍ଜରୀ କଲେ ତାଙ୍କୁ ପାରାଲିସିସ୍ ହେଇଯିବ, ଆଉ ଓପେନ୍ ସର୍ଜରୀ ମଧ୍ୟ ସେ ଚାହୁଁଥିଲେ। ଆଉ ବସି ଖାଇଲା ବେଳକୁ ବ୍ୟାକ୍ ପେନ୍ ପୁରା ହେଉଥିଲା, ମାନେ ବ୍ୟାକ୍ ମାନେ ଫୁଲି ଯାଇଥିଲା। ଆଉ ମାନେ 9 ମାସ ହେଲା ଆମେ ମେଡ଼ିସିନ ଖାଉଥିଲି, ମେଡ଼ିସିନ ଖାଇକି ଆଭଏଡ଼ କରୁଥିଲି। ପରେ ପୁନେରେ ମୁଁ MRI କଲି। MRI କରିକି ରିପୋର୍ଟ ଦେଖିଲି ଯେ ମୋର ବ୍ୟାକ୍ ସାଇଡ଼୍ର ନର୍ଭସ୍ ଦବି ଯାଇଛି, L4 L5। ତାପରେ ବାପା କହିଲେ ଘରୁ ଆସିବା ପାଇଁ। ଘରୁ ଆସିକି ଏଠି ମଣିପାଲ ହସ୍ପିଟାଲରେ କାଶୀନାଥ ସାର୍କୁ ରିପୋର୍ଟ ଦେଖେଇଲି। କାଶୀନାଥ ସାର୍ କହିଲେ ଯେ ଅପରେସନ୍ କରିବା ପାଇଁ। ଅପରେସନ୍ କରିକି ଇଣ୍ଡୋସ୍କୋପ୍ ଅପରେସନ୍ କରିକି ଆଉ ବର୍ତ୍ତମାନ ରିଲିଜ୍ ବର୍ତ୍ତମାନ ମିଳୁଛି। ଆଉ ବର୍ତ୍ତମାନ ବରାବର ଚାଲିପାରୁଛି, ଆଉ ବ୍ୟାକ୍ ପେନ୍ ନାହିଁ, ଏତେ ଭଲ ଲାଗୁଛି। ତ ସେ ଆମ ପାଖକୁ ଆସିଥିଲେ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ଆମେ ସେ ସର୍ଜରୀଟି କରିଥିଲୁ। ସର୍ଜରୀ ପରପରି ତାଙ୍କର 2-3 ଘଣ୍ଟା ମଧ୍ୟରେ ହିଁ ତାଙ୍କର ପାୱାର ଇମ୍ପ୍ରୁଭ୍ କରିଯାଏ ଏବଂ ସେ ଚଲାଚଲି ବି ନେକ୍ସଟ ଦିନ ସକାଳୁ କରୁଥିଲେ ଏବଂ ଗୋଟିଏ ଦିନ ପରେ ତାଙ୍କୁ ଡିସଚାର୍ଜ ବି କରାହେଇଯାଇଛି ଏବଂ ସମ୍ପୂର୍ଣ୍ଣ ତାଙ୍କର ପେନ୍ ବି ଫ୍ରି ହେଇଯାଇଛି। ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ମାଧ୍ୟମରେ ସର୍ଜରୀ କରିଲେ ଆମର ଇନ୍ଷ୍ଟ୍ରୁମେଣ୍ଟେସନ୍ ତାଙ୍କୁ ଡର ଥିଲା। ବହୁତ ଡକ୍ଟର କହିଥିଲେ ଯେ ଆମେ ଓପେନ୍ ସର୍ଜରୀ କରିକି ସ୍କ୍ରୁ ଦେବୁ, ତ ସେ ଆମର ସ୍କ୍ରୁ ବି ପ୍ରয়োଜନ ହେଲା ନା, କିନ୍ତୁ ଆଉ କଟାକଟି ବି ବହୁତ କମ୍ ହେଲା। ଛୋଟ ଛୋଟ 2ଟା କଣା କରିକିରି ସ୍ମଲ୍ ହୋଲ୍ କରିକିରି ଆମେ ତାଙ୍କ ଡିସ୍ଟା ଯେ ପ୍ୟାଥୋଲୋଜି ଥିଲା L4 5ରେ ଆଉ L3 4ରେ ଆମେ 2ଟା ଲେଭେଲରେ ସର୍ଜରୀ କରିଥିଲୁ, ଯେ ଛୋଟ ଛୋଟ କଣା କରି ସମ୍ପୂର୍ଣ୍ଣ ପେନ୍ ଫ୍ରି ହେଇଗଲାଣି ଏବଂ ସେ ଫାର୍ଷ୍ଟ ଡେ ଅନୱାର୍ଡ ଚଲାଚଲି କଲେ ଏବଂ ତାଙ୍କ ୱିକନେସ୍ ଯେଉଁଟା ଥିଲା ଆଙ୍କେଲରେ ସେଟା ବି ଇମ୍ପ୍ରୁଭ୍ କରିଗଲା ଏବଂ ସେ ଘରକୁ ବି ଡିସଚାର୍ଜ ହେଇଯାଉଛନ୍ତି ଅତି ଶୀଘ୍ର।